ଆପଣ ଦେଖନ୍ତୁ ଆମର ଯେଉଁ ପତ୍ରପତ୍ରିକା ନ୍ୟୁଜ୍ ମିଡ଼ିଆ ସବୁ ସମୟରେ ଗତକାଲି ଆମେ ଦେଖିଛୁ ଯେଉଁ ଆଲିସ୍ ଲିବୁନ୍ ଆଉ ସୁସ୍ମିତା ମିନ୍ସ ଯେଉଁମାନେ ସାଧାରଣ ମହିଳାଙ୍କର ତ ବେନିଫିସିଆରୀ ହିସାବରେ ତାଙ୍କ ସହିତ ବହୁତ ଅନୀତି ଦୁର୍ନୀତି କରାଯାଉଛି, ଯେଉଁଗୁଡ଼ାକର ମେନ୍ ହିତାଧିକାରୀ ହେଉଛନ୍ତି ମହିଳା। ଦ୍ୱିତୀୟ କଥା, ଗଣ ଦୁଷ୍କର୍ମ ଭ୍ରଷ୍ଟାଚାର ବ୍ୟଭିଚାରରେ ଓଡ଼ିଶା ରେକର୍ଡ଼ ଭାଙ୍ଗିଛି, ସର୍ବଭାରତୀୟ ସ୍ତରରେ ୟାର ଉପରଆଡ଼ୁ ରେଙ୍କିଙ୍ଗ 1-2 ଭିତରେ ରହିଛି। ଦ୍ୱିତୀୟ କଥା, କେବଳ ସେତିକିରେ ସରକାର ସନ୍ତୁଷ୍ଟ ନାହାନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ଯେଉଁମାନେ ଦାୟିତ୍ୱ ଯେ ସାଧାରଣ ମହିଳାଙ୍କୁ ସୁରକ୍ଷା ଦେବା, ସେମାନେ ମଧ୍ୟ ଏ ସରକାରରେ ସୁରକ୍ଷିତ ନାହାନ୍ତି। ଆଉ ଅଧିନିୟମ କଥା ଯଦି କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, କେବଳ ସେଇଠି ସମର୍ଥନ କରିଦେଲେ କିମ୍ବା ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ପ୍ରଚାର ସର୍ବସ୍ୱ ସରକାର ନହୋଇ ସେଇଟାକୁ କାମରେ ଦେଖାଇବା ଦରକାର। ଆଉ ଯାହାର ଇଣ୍ଡେକ୍ସ ବା ଯାହାର ପ୍ରତିଫଳନ ପ୍ରତ୍ୟେକ ଦିନ ମିଡ଼ିଆ ଖବରକାଗଜ ଟିଭିର ପୃଷ୍ଠା ମଣ୍ଡନ କରୁଛି, ସେଇଥିରୁ ଆପଣମାନେ କହିବେ କେତେ ଦୂର ସରକାର ସଚେତନ ଅଛନ୍ତି, ସମ୍ବେଦନ ଅଛନ୍ତି, ମହିଳାଙ୍କ ସହିତ କ'ଣ କରାଯାଉଛି। ଭାରତୀୟ ଜନତା ପାର୍ଟି ମା ଦାଣ୍ଡକାଳୀ ମଣ୍ଡଳର ସଭାପତି ଦିଲୀପ କୁମାର ଦାସ, ଆପଣ ଦେଖିଥିବେ ମନମୋହନ ସାମଲ ଯେବେଠୁ ଦାୟିତ୍ୱ ନେଲେ ଭାରତୀୟ ଜନତା ପାର୍ଟିର, ସେବେଠୁ ଭାରତୀୟ ଜନତା ପାର୍ଟି ଆଗକୁ ଗ୍ରୋ କରୁଛି। ସାଧାରଣତଃ ଟାଉନ୍ମାନଙ୍କରେ ଦେଖିବେ ହୁଏତ ବିଜେଡ଼ିର ପ୍ରଭାବ ରହିଥାଏ, କିନ୍ତୁ ଗ୍ରାମାଞ୍ଚଳରେ ସେଇଟା ପୁରାପୁରି ଉଲଟା ହେଇଛି। ଗ୍ରାମାଞ୍ଚଳରେ ପୁରା ଲୋକ ଉଛୁଣିକା ଭାରତୀୟ ଜନତା ପାର୍ଟିକି ପୁରା ପ୍ରସ୍ତୁତି ହେଲେଣି ଭାରତୀୟ ଜନତା ପାର୍ଟିକି ବିଜୟୀ କରିବା ପାଇଁ। ଚବିଶ ନିର୍ବାଚନ ନିଶ୍ଚିତ ଆମ ସରକାର ଆସିବ। ଦୁର୍ନୀତି, ପିସି କାରବାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭତ୍ତା ଏବଂ ଯେଉଁ ଯୋଜନାରେ ଜନସାଧାରଣ ଉପକୃତ ହୁଅନ୍ତି, ଏହାର ବ୍ୟାପକ ଭାବରେ ହରିଲୁଟ୍ ଚାଲିଛି। ବିଜୁ ଜନତା ଦଳର ଲୋକ ମାତ୍ର ଉପକୃତ ହେଉଛନ୍ତି, ଏଠି ପିସି ନଦେଲେ ଘରଟିଏ ସାଧାରଣ ଲୋକ ବି କରିପାରୁ ନାହିଁ। ଏହାକୁ ନେଇକି ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ପଞ୍ଚାୟତକୁ ଘେରାଉ କରିଥିଲା ଏବଂ ପଞ୍ଚାୟତ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଥିଲା, କିନ୍ତୁ ଇଏ ରାଜ୍ୟ ସରକାର, ଇଏ ଓଡ଼ିଆ ଜାଣିନଥିବା ସରକାର, ନବୀନ ସରକାର ନିଦା ବିଷ୍ଣୁ ସାଜିଛନ୍ତି। ବାରମ୍ବାର ପ୍ରତିବାଦ, ବାରମ୍ବାର ଦାବି କଲେ ମଧ୍ୟ ଇଏ ଶୁଣୁନାହାନ୍ତି। ରାଜ୍ୟ ସରକାରଙ୍କର ଅପାରଗତା, ମହିଳାମାନଙ୍କ ପ୍ରତି ନିର୍ଯାତନା, ପିସି ସରକାରରେ ବୃଦ୍ଧି, ଯେଉଁ ପିସି ମାନେ 50% ପାଖାପାଖି ବଢ଼ି ଚାଲିଲାଣି ଏଠି ରାଜ୍ୟ ସରକାରଙ୍କର, ଏ ସବୁ କଥାକୁ ନେଇକି ଆଜି ବାହାନଗା ବ୍ଲକକୁ ଆମେ ଘେରାଉ କରୁଛୁ। ବିଶେଷ କରି ବାହାନଗା ବ୍ଲକରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ମାତ୍ରାରେ ଦୁର୍ନୀତି, ଆଉ ସାଧାରଣ ଯେଠି ଯେଉଁ ବ୍ଲକରେ ଯେଉଁ ବୈଠକ ହେବା କଥା ପ୍ରତି ମାସର ଥରେ, ଏଠି ବିଜେଡ଼ିର ଅନ୍ତଃକନ୍ଦଳ ଲାଗିକି ସେ ବୈଠକ ମଧ୍ୟ ହୋଇପାରୁନି। ସାଧାରଣ କାମଟିଏ ପଞ୍ଚାୟତରେ କୌଣସି କାମ 18 ବର୍ଷ 2 ମାସ 2 ବର୍ଷ ବିତିବାକୁ ବସିଲାଣି, ଏଠି କାମ ହୋଇପାରୁନି। ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ବ୍ଲକକୁ ଘେରାଉ କରିଛି ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ବାହାନଗା ବ୍ଲକ ପ୍ରଶାସନକୁ ଚେତାବନୀ ଦେଉଛି, ଯଦି ଏହାର ସମାଧାନ ନ ହୁଏ ତାହେଲେ ଆଗାମୀ ଦିନେ ବାଧ୍ୟ ହୋଇ ଆମେ ବାହାନଗା ପ୍ରଶାସନକୁ ଅଚଳ କରିବାକୁ ବାଧ୍ୟ ହେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।